आज प्लान है हमर भट्टारिका बर्तमान भट्टारिका बाहर चललु आई लव बांकी वार्ता चलाउछन्ती तो एटी ओडिया रे को खंडी ओडिया को खाना हला पछरे सांग बसचन्ती एठी हम बड़ भाई बसचन्ती पिंटू भाई आज भट्टारिका रे फुल मस्ती हो आज पथ प्रांत सुविधा केंद्र जत्तमुंडी हमर अंशुपा ब्रिज चललु हम बालीघाटा भी बंद अछि भाई पूरा जोश रे अछन्ती एठी भाई हमर नुआ आछि ओटा हमर वाटर पार्क हेई छी अंशुपा रे छोटो छुआ गोटे रिजॉर्ट भी हेई छी एठी ओटे देखंदु एटा होची एंट्री गेट आज तो अरे आज बहुत जाम कोन जे ए रे नानी माने दही बरा खाउछन्ती नानी दही बरा आ आईफोन 15 धरि छै कम में 15 प्रो 15 नो ओ सर माय गॉड पूरा एटा कोन एते कमला जे हां एटा काश्मीर ता जस्ट पहुंचले काश्मीर जावे एटा काश्मीर की काश्मीर ओहो हो ओडिसा काश्मीर आगे देखे बरफ पड़ु चलो देख आगे बरफ पड़ु जी आगे जा फुल अले कोकुन हां बड़ भाई कोन कोड जाउछन्ते आपण भट्टारिका जाउछे बा हमें ओ ब्यूटी काश्मीर कोड आइला बाटर बडियो बेटा बाटर बड़मार के पहाड़ प्रबल हाँ बड़मार पहाड़ बड़म्बा गड़ पहाड़ आम तपु बाबू फोन कर तो आम संगे आसी पाइलेनी वीडियो कॉल करके एंजॉय कर बड़म्बा मार्केट एटा बैटरी बर्तमान हम जाऊचु आगे मंदिर टा पड़ो सांग कौन कह आज पूरा गो घाट हम लिपु बाबू गाँ टा बढ़िया लगुच नड़िया गछ अच्छी गली गाँ आम डीजे छुआ ठिया छुआ के सब हो गया बहुत सारी साइड दो ना आम गाड़ी बर्तमान पार्किंग रे रही भट्टारिका मंदिर बहुत गहली हो लोक मैंने आसती भल जगटा ठाकुराणी मंदिर मंदिर एंट्रांस एटा एबे एंट्री करू हम मंदिर भीतर ओम मां भट्टारिकाय नमः एटा होजे भट्टारिका मंदिर जगटा देखुन केमती लागुची पूरा अलग प्रकार एटे बड़ भाई माने जाउछन्ती आगे हमर चल चली गुड्डू आरएल इंस्टा आईडी किंग गुड्डू आंटी होचन आउ जने ब्लॉगर जय बोलेल बाबा जय मां
ଏବେ ତ ଆପଣମାନେ ଭଗବାନଙ୍କର ପୀଠ ଦେଖି ସାରିଲେ। ଏବେ ଆମେ ଭଗବାନଙ୍କର ଯେଉଁଠି ଉତ୍ପତ୍ତି ହେଇଥିଲା ସେ ଜାଗାକୁ ବର୍ତ୍ତମାନ ଯିବା। ଭକ୍ତର ଭଗବାନ ଆହୁରି ବହୁତ ବାଟ ଯିବା ସାଙ୍ଗ ହେଇକି ବଡ଼ ଭାଇ ପିଣ୍ଟୁ ଭାଇ ଭାଇ କ'ଣ ଦାନା ପକାଉଛ ନା କ'ଣ ସାଙ୍ଗ ସାଙ୍ଗ କେତେ କଷ୍ଟରେ ଆମର ଭିଡ଼ିଓ କରୁଛନ୍ତି ସାଙ୍ଗ ହାଲି ହେଇଗନି ହାଉ ଇଜ ଜୋସ୍ ନାହିଁ ଥରେ ତ ବସି ବସି ଆସିଲେ। ମାନସିକ ଗଛ ଯାହାର ଯେତିକି ମାନସିକ ଥିବ ଏଠି ଲୋକମାନେ ପୂର୍ଣ୍ଣ ହେଲା ପରେ ଆସିକି ଠାକୁରାଣୀଙ୍କ ପାଖରେ ଭୋଗ କରିକି ଯାଆନ୍ତି। ଭକ୍ତମାନେ ଜୟ ଜଗନ୍ନାଥ। ଆଜି ଆମେ ଆସିଛେ ଭଟ୍ଟାରିକା କିନ୍ତୁ ବଢିଆ ଜାଗା, ଭଲ ଜାଗା। କିନ୍ତୁ ଆମ ସହିତ ଯେଉଁମାନେ ଆସିଛନ୍ତି ସେମାନେ ଟିକେ ମୋଟା ହେଇଗଲେଣି, ଚାଲି ପାରୁନାହାନ୍ତି ଟିକେ। ଆଉ 2 ଜଣ ବଡ଼ ଭାଇ ଆସିଛନ୍ତି, ଆଉ ଛୋଟ ଛୁଆଟେ ଆସିଛି ଆମ ସହିତ। ସାନ ଭାଇଟା ବି ଆମର ଆଇଛି, ଗୋଟେ ବବୁଲୁ ଆଇଛୁ। ଟିକେ ଗୋଟେ ଖୁସି ଆଉ ବୁଲିବାକୁ ଟିକେ ଏମିତି ପଳେଇଲୁ, ଘରେ ବସିଥିଲୁ। ବଡ଼ ଭାଇମାନେ କହିଲେ ଟିକେ କୁଆଡେ ଯିବା, ଆମେ କହିଲୁ ଟିକେ ପଳେଇବା ଭଟ୍ଟାରିକା ଟିକେ ପଳେଇବା, ଠାକୁରଙ୍କ ଜାଗା। କାଲି ତ ଦେଖିଥିବେ ଆମର ଅପଲୋଡିଂ ଭିଡ଼ିଓ ଯାଇଥିବ, ଦେଖିଛନ୍ତି ସମସ୍ତେ। ଏଇଟା କାଲି ପୋଷ୍ଟ ହବ, ଅପଲୋଡ ହବ କାଲି ଭିଡ଼ିଓ, ଦେଖିବେ ଭଟ୍ଟାରିକା। ଆଉ ଜାଗା ବି ଦେଖିଦିଅନ୍ତି, ଟିକେ ପାହାଡ଼ ପର୍ବତ। ବଡ଼ ଭାଇମାନେ ଯାଉଛନ୍ତି। କୁଆ ଯାଇଥିଲ ସବୁ? ଏଇଟା ହଉଛି ବାବାଙ୍କର ଏଠି ଗୋଟେ ମଠ ଅଛି, ପରଶୁରାମ ଗୁମ୍ଫା। ବାବା ଅଛନ୍ତି ଭିତରେ, ଆସନ୍ତୁ। ସବୁ ସଂସାର କରତା ହେଲେ ପ୍ରଭୁ ଦେବଦେବ ମହାଦେବ ମାତା ଶକ୍ତିଟା ମାତୃଦେବାନ ପିତୃଦେବାରେ ମାଆଙ୍କୁ ଏଠି ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ ପରଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ। ଏଇଠୁ ମାଆଙ୍କର ଆଦେଶ ହବାରୁ ପରଶୁରାମ ଯାଇକି ତଳେ ସ୍ଥାପନ କଲେ ମା ଜୀବ ଜଗତକୁ ଦର୍ଶନ ଦେବା ପାଇଁ। ଓ ଏଇଟା ହଉଛି ଭଟ୍ଟାରିକା ମାଙ୍କର ମହାତ୍ମା ସ୍ଥାନ, ଦର୍ଶନ ସ୍ଥାନ। ଏଇ ଜାଗାଟା ଆଜ୍ଞା। ଏଠି ପରଶୁରାମ ତପସ୍ୟା ବଳରେ ମାଆଙ୍କ ଦର୍ଶନ ପାଇବାରୁ ଏଇ ଜାଗା ହେଲା ସିଦ୍ଧପୀଠ ପରଶୁରାମଙ୍କର ଦର୍ଶନ ସ୍ଥାନ। ପରଶୁରାମଙ୍କ ଗୁମ୍ଫା ମାଆଙ୍କର ଦର୍ଶନ ସ୍ଥାନ। ଏଠି ପରଶୁରାମ ଗୁମ୍ଫା, ମା ପରଶୁରାମଙ୍କୁ ଦର୍ଶନ ଦେଇଥିଲେ। ଆପଣମାନେ ତ ଦେଖୁଛନ୍ତି ପଛପଟେ ନଦୀ ପୁରା ଅଲଗା ପ୍ରକାର ହେଇଛି। ସାଙ୍ଗ ପୋଜ ଶିଖଉଛନ୍ତି ଭାଇଙ୍କି। ଓ ହ୍ୱାଟ ଏ ପ୍ଲେସ୍। ପାହାଡ଼ ଉପରକୁ ଆସୁଛୁ, ପିଲାମାନେ ମସ୍ତି କରୁଛନ୍ତି। ନଦୀ ପୁରା ନଦୀ କଥା ଦିଅ। ହଁ ଆସିଯିବା। ଆଜି ତ ବ୍ଲଗ ଏଇଠି ସରୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଇ ଚାଲିଥିବୁ। ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ଆଗକୁ ଆଉଛି ଦେଖିବେ। ବାଏ ବାଏ। ବୁଲାବୁଲି ପରେ ଟିକେ ରାବିଡ଼ି ଖାଇଦେବା। ମିଣ୍ଟୁ ରାବିଡ଼ିଟା କେମିତି ଲାଗୁଛି ଟିକେ କହିବ? ପୁରା ବିୟୁଟି। ମୁଁ ଖାଇସାରିଲିଣି ଆଗ। କେମିତି ଲାଗୁଛି? ଭଲ ଲାଗୁଛି।
भाई मैंने काकुड़ी खाऊଛନ୍ତି ଆମର ଆସ ଖାଇବ। କେମିତି ଲାଗୁଛି ଟିକେ କୁହ ପିଣ୍ଟୁ ଭାଇ କେମିତି ଲାଗୁଛି? 2000 years later. କେହି ନାହାନ୍ତି ଆମେ 2 ଜଣ ଚିକାର ମୋର ଏଡେ ବଡ଼ ଏମିତିଆ ଯେମିତିଆ ନା ହେଡି ବଡ଼ ଯେ କଇଁଛଟା ପଡ଼ିଛି କ'ଣ ଏଇଟା ଏମିତି ହେଇଛି କଇଁଛ ମୋ ଜୀବନ ଫାଷ୍ଟ ଟାଇମ୍ ଦେଖିଲି କଇଁଛ ସେଇଟା ଗୋଟେ କଇଁଛ ପ୍ରଥମ ଥର ଜୀବନରେ କଇଁଛ ଦେଖିଲି। ରାତି ଦିନ ସେଇ ଦିନ ପାଗଳ ହେଇଛି ମନ ଭାବୁଛି ମୁଁ ତୋ କଥା ରାତି ଦିନ।